ଆଜିର ପ୍ରଶ୍ନ, ମନା କଲେ ବି ସେ ଛାଡ଼େନି। ମନା କଲେ ବି ସେ ଛାଡ଼େନି। ସେ କିଏ? ସେ କିଏ? ତାକୁ ଯେତେ ମନା କଲେ ଆମେ ଯୁଆଡ଼େ ଗଲେ ବି ଆମ ଚାରିପାଖ ଯାଏ ବୁଲୁଥାଏ। ତାର ଉତ୍ତର ହେଉଛି ଆମ ଛାଇ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଭଙ୍ଗା ହେଲେ ବି ସେ ଗୋଟିଏ। ତାହା କ'ଣ ଭଙ୍ଗା ହେଲେ ବି ସେ ଗୋଟିଏ। ଆସନ୍ତୁ ଏହାର ସଠିକ ଉତ୍ତରଟି ଆମେ ଜାଣିବା। ଏହାର ସଠିକ ଉତ୍ତର ହେଉଛି ଖିଲି ପାନ। ଦୋକାନରେ ପାନ ଭଙ୍ଗା ହେଲା ବେଳେ ଟିକି ଟିକି କରିକି ସବୁ ବିଭିନ୍ନ ପ୍ରକାର ମସଲା ଦେଇକି ପାନ ଭାଙ୍ଗେ, କିନ୍ତୁ ଭାଙ୍ଗି ଦେଲା ପରେ ସେ ଗୋଟିଏ, ତେଣୁ ତା ନାଁ ଖିଲି ପାନ। ପରବର୍ତ୍ତୀ ପ୍ରଶ୍ନ, କିଏ ମରିଗଲା ପରେ ବି ଠିଆ ହୁଏ। କିଏ ମରିଗଲା ପରେ ବି ଠିଆ ହୁଏ। ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ଜାଣିବା। ଏହାର ସଠିକ ଉତ୍ତର ହେଉଛି ଗଛ, ତେଣୁ ଏହାର ଉତ୍ତର ଗଛ। ପରବର୍ତ୍ତୀ ପ୍ରଶ୍ନ, ଚଲେଇଲେ ଚାଲେ କିନ୍ତୁ ଯାଇପାରେ ନା। ଚଲେଇଲେ ଚାଲେ କିନ୍ତୁ ଯାଇପାରେ ନା। ସେ କିଏ? ଟିକେ ଦିମାଗ ଲଗାନ୍ତୁ, ଜାଣିପାରିବେ ଏହାର ସଠିକ ଉତ୍ତରଟି କ'ଣ। ଚଲେଇଲେ ଚାଲେ କିନ୍ତୁ ଯାଇପାରେ ନା। ଏହାର ସଠିକ ଉତ୍ତର ହେଉଛି ପଙ୍ଖା। ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏନି। କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏନି। ତ ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା। ଏହାର ଉତ୍ତର ହେଉଛି ପତାକା। ପତାକା ଉଡ଼େ ଫର ଫର, କିନ୍ତୁ ତାର କ'ଣ ଗୋଡ଼ ଅଛି କି? ସେ ଯିବ। ପରବର୍ତ୍ତୀ ପ୍ରଶ୍ନ ଆସନ୍ତୁ ଶୁଣିବା। କାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। କାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। ଏହାର ସଠିକ ଉତ୍ତର ହେଉଛି କାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। ଆସନ୍ତୁ ଏହାର ସଠିକ ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ନଡ଼ିଆ। ନଡ଼ିଆର ଆଖି ଅଛି କିନ୍ତୁ ସେ ଦେଖିପାରେ କି? ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେନା। କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେନା। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେନା। କିଏ ଚିନ୍ତା କରନ୍ତୁ, ଜାଣିପାରିବେ ଏହାର ସଠିକ ଉତ୍ତର କ'ଣ। ଏହାର ଉତ୍ତର ହେଉଛି ପାନିଆ। ପାନିଆ, ତାର ଦାନ୍ତ ଅଛି, ସେ କିନ୍ତୁ କାମୁଡ଼ି ପାରେ କି? କାମୁଡ଼ି ପାରେନା। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି। ପଥର ହେଲେ ବି ସେ ପାଣି। ଏହା କ'ଣ? ଏହା ସମସ୍ତେ ଏହାର ଉତ୍ତର ଜାଣିଥିବେ। ପଥର ହେଲେ ବି ପାଣି, ଏହା କ'ଣ? ଏହା ଏକ ସହଜ କୋଶ୍ଚିନ୍, ସମସ୍ତେ ଜାଣିଥିବେ ଏହାର ଉତ୍ତର। ଏହାର ଉତ୍ତର ହେଉଛି ବରଫ ବା କୁଆପଥର। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଠାରେ ହେଲେ ମୋତେ କେହି ଧରିପାରନ୍ତି ନାହିଁ। ମୁଁ ସବୁଠାରେ ହେଲେ ମୋତେ କେହି ଧରିପାରନ୍ତି ନାହିଁ। ଏହାର ସଠିକ ଉତ୍ତର କ'ଣ? ମୁଁ ସବୁଠାରେ ହେଲେ ମୋତେ କେହି ଧରିପାରନ୍ତି ନାହିଁ। ଏହାର ସଠିକ ଉତ୍ତର ହେଉଛି ପବନ। ପବନକୁ ଅନୁଭବ କରିପାରେ କିନ୍ତୁ ଛୁଇଁପାରେ କି? ଧରିପାରନ୍ତି? ଧରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏହା ଗୋଟେ ଭଲ ପ୍ରଶ୍ନ ଆପଣମାନଙ୍କ ପାଇଁ। କାହାକୁ ଟାଣିଲେ ଛୋଟ ହୁଏ। କାହାକୁ ଟାଣିଲେ ଛୋଟ ହୁଏ। କହିପାରିବେ କାହାକୁ ଟାଣିଲେ ଛୋଟ ହୁଏ। ଏହାର ସଠିକ ଉତ୍ତର ହେଉଛି ବିଡ଼ି କିମ୍ବା ସିଗାରେଟ। ଯେଉଁମାନେ ବିଡ଼ି ସିଗାରେଟ ଖାଉଥିବେ ସେମାନେ ଏହାର ଉତ୍ତର ନିଶ୍ଚୟ ଜାଣିପାରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଆସନ୍ତୁ ଯିବା। ପବନ ଖାଇଲେ କିଏ ମରିଯାଇଥାଏ। ପବନ ଖାଇଲେ କିଏ ମରିଯାଇଥାଏ।
ଲୋକମାନେ ଅଧିକ ଖାଦ୍ୟ ଖାଇଲେ ମରିଯାଇଥାନ୍ତି, କିନ୍ତୁ ପବନ ଖାଇଲେ କିଏ ମରିଯାଇଥାଏ? ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ଶୁଣିବା। ଏହାର ସଠିକ ଉତ୍ତର ହେଉଛି ଝାଳ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରେ? ଖାଇଲେ କିଏ ମରେ? ଏହାର ସଠିକ ଉତ୍ତର ଭୋକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ? କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଏହାର ସଠିକ ଉତ୍ତର ହେଉଛି ନିଜର ବୁଦ୍ଧି ଆଉ ଜ୍ଞାନ। କାହିଁକି ନା ବୁଦ୍ଧି ଜ୍ଞାନକୁ ଯେତେ ପ୍ରସାରିତ କରିବେ, ଯେତେ ବାଣ୍ଟିବେ, ସେତେ ଅଧିକରୁ ଅଧିକ ହେବ।